बात पला ना आज्ञा प्रथम थाकर मोर बड़ भाई आसिले এই কেবল আমার ভাইଙ୍କର দোষ নু তাকর ভলা 15 16 ভাইଙ୍କର দোষ কালি পবন হলা মু প্রভুଙ୍କ ଦୃଷ୍ଟିରେ ଖଣ୍ଡିଆ ବଜେଇଛି ଆଜି ତ ପବନ ହଉନଥିଲା ଆଗ ଥାକର କଣ କଲ ଗୋଟିଏ ଗଛ ତିନିଟା ଶାଖା ତମେ ଗାୟକ ହବ ବାୟକ ପାଠ କଣ ଜାଣିଛ କହ ତମେ କିଛି ଜାଣିନା କିଛି ଜାଣିନା ତିନି ଦିନ ପାଲା ଅଛି କାଲି ଟିପଟା ପଡିବ ଟିପଟି ଉଠିବ କାଲି କେବେ ଦେଖିବା